ଚନ୍ଦନ ଯାତ୍ରା କ'ଣ ପାଇଁ ପାଳନ କରାଯାଏ, ଆସନ୍ତୁ ଜାଣିବା। ପବିତ୍ର ବୈଶାଖ ତୃତୀୟା ତିଥି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 21 ଦିନ ଯାଏଁ ଏହି ଯାତ୍ରା ଚାଲିଥାଏ। ବୈଶାଖ ମାସର ପ୍ରଚଣ୍ଡ ରୌଦ୍ର ତାପରୁ ଶରୀର ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀଅଙ୍ଗରେ ଚନ୍ଦନ ଲେପ କରାଯାଇଥାଏ। ଚନ୍ଦନ ଲେପ ହେବା ପରେ ମହାପ୍ରଭୁ 21 ଦିନ ଚନ୍ଦନ ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଣି ବିମାନରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥାନ୍ତି। ଏହି ଯାତ୍ରାରେ ରାମ, କୃଷ୍ଣ ଏବଂ ଭୂବେଦୀ, ଶ୍ରୀବେଦୀ, ମଦନମୋହନକୁ ନେଇ ସେବକମାନେ ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥାନ୍ତି। ସେହି ନରେନ୍ଦ୍ର ପୁଷ୍କରିଣୀରେ ଦୁଇଟି ଚାପ ଥାଏ, ଯାହାଙ୍କ ନାମ ହେଉଛି ସୁନନ୍ଦା, ବୈରାଗିକା। ଉକ୍ତ ଚାପ ଦୁଇଟିରେ ମହାପ୍ରଭୁମାନେ ବିରାଜମାନ କରି ନରେନ୍ଦ୍ର ପୁଷ୍କରିଣୀରେ ଜଳ କ୍ରୀଡ଼ା କରିଥାନ୍ତି। ନୌକା ବିହାର କରିସାରି ମାଣ୍ଡୁଅ ପିଠା ଖାଇ ପୁନର୍ବାର ମହାପ୍ରଭୁ ରାତ୍ରିରେ ନୌକା ବିହାର କରିଥାନ୍ତି। ଚାପ ଖେଳ ସାରି ଜଗନ୍ନାଥ ଚଳନ୍ତି ପ୍ରତିମା ମଣି ବିମାନରେ ବସି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।